Hi friend, welcome back to my YouTube channel. ଗାଁରେ ଗୋଟେ ଲଙ୍ଗ୍ ଭ୍ୟାକେସନ୍ କଟାଇଲା ପରେ ଆଜି ଆମେ ଫାଇନାଲି ଭୁବନେଶ୍ୱର ଯାଉଛୁ। ଗାଁରୁ ବାହାରିଲା ବେଳେ ୱେଦର ପୁରା ରେନି ୱେଦର ଅଛି। ଲାଗୁଛି ଯେ ବାଟରେ ବର୍ଷା ହେଇପାରେ। ଅଲରେଡ଼ି ବର୍ଷା ହେଇଯାଇଛି ସକାଳୁ, ବଟ୍ ଯଦି ବର୍ଷା ହେଲା, ଆମକୁ କେଉଁଠି ରହିବାକୁ ହିଁ ପଡ଼ିବ। ରେନି ୱେଦର ହେଇଥିବାରୁ ଭ୍ୟୁଟି ବହୁତ ବଢ଼ିଆ ଆସୁଛି, ପୁରା ଗ୍ରୀନ୍ ଗ୍ରୀନ୍ ଆସୁଛି। ତ ମେଘ ପୁରା ଘୋଟିକି ରହିଛି। ହୋପ୍ ସୋ ବାଟରେ ମେଘ ନ ହଉ, ନହେଲେ ଆମେ କେଉଁଠି ବି ଓଦା ହେଇଯାଇପାରୁ। ଫାଇନାଲି ଆମକୁ ବାଟରେ ରହିବାକୁ ହିଁ ପଡ଼ିଲା, କାରଣ ବର୍ଷା ଷ୍ଟାର୍ଟ ହୋଇଯାଇଛି। ଆମେ ଗୋଟେ ସେଫ୍ ଜାଗାରେ ଅଟକିଛୁ। ଆଉ ଆପଣ ଦେଖିପାରୁଥିବେ ବର୍ଷା କେତେ ସୁନ୍ଦର ଲାଗୁଛି। ଆଉ ମୁଁ ସେଠୁ ବର୍ଷାଟାକୁ ଫୁଲ୍ ଏନ୍ଜୟ କରୁଛି। ତ ଆପଣମାନେ ବି ମୋ ସହିତ ବର୍ଷା ଏନ୍ଜୟ କରନ୍ତୁ। ଆମେ ବର୍ଷା ପାଇଁ ଗୋଟେ ଜାଗାରେ ଏବେ ରହିଥିଲୁ। ଏବେ ବର୍ଷା ଛାଡ଼ିଲା, ଏବେ ଭୁବନେଶ୍ୱର ପାଇଁ ଯାଉଛୁ। ଟାଟା। ବର୍ଷା ସମ୍ପୂର୍ଣ୍ଣ ଭାବେ କମିଯାଇଛି, ଆକାଶ ବି ସଫା ଦିଶୁଛି। ଆଉ ଲାଗୁଛି ଯେ ଆଗକୁ ବର୍ଷା ହେବାର ସମ୍ଭାବନା ନାହିଁ। ବର୍ଷା ନ ହଉ, ଆମେ ଆରାମସେ ଯାଇକି ଭୁବନେଶ୍ୱରରେ ପହଞ୍ଚି ଯାଉ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଏବେ ଆମେ କଟକ ମହାନଦୀ ବ୍ରିଜ ଉପରେ ଅଛୁ। ଭ୍ୟୁଟା ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ଟିକେ ଠିଆ ହେଇକି ଏଠି ସୁଟ୍ କରିଦେଲି। ତ ଏବେ ଆମେ କଟକରୁ ଭୁବନେଶ୍ୱର ପାଇଁ ଯିବୁ। ଭୁବନେଶ୍ୱର ଗଲାବେଳେ ମୋର ଭାରି ଇଚ୍ଛା ଅଛି ଟିକେ ପାହାଳ ମିଠା ଖାଇବି। ପାହାଳ ମିଠାଟା କେତେ ସଫ୍ଟ ଆଉ କେତେ ଟେଷ୍ଟି, ଏଇଟା ସମସ୍ତେ ତ ଜାଣିଥିବେ। ତ ବାଟରେ ଯେହେତୁ ପଡ଼ିବ, ଟିକେ ଖାଇକି ଯିବା। ତ ଚାଲନ୍ତୁ ମୋ ସହିତ ପାହାଳ। ଆମେ ଏବେ ପହଞ୍ଚି ଯାଇଛୁ ପାହାଳ ପାଖରେ। ଏଠି ବହୁତ ସାରା ମିଠା ଦୋକାନ ଆପଣ ଦେଖୁଥିବେ। ଆମେ ଗୋଟେ ଫାଙ୍କା ମିଠା ଦୋକାନ ଦେଖିକି ଖାଇବା ଗରମ ଗରମ ପାହାଳ ରସଗୋଲା। ତ ଏଠି ରସଗୋଲା ପ୍ରସ୍ତୁତ ହେଉଛି, ଆପଣ ଦେଖିପାରୁଥିବେ। ତ ଏବେ ଆମେ ଟେଷ୍ଟ କରିବା କିଛି ଗରମ ଗରମ ରସଗୋଲା। ଆପଣମାନେ ଦେଖିପାରୁଥିବେ ରସଗୋଲା ଗୁଡ଼ିକ କେତେ ସୁନ୍ଦର ଦେଖାହେଉଛି। ଆଉ ଏସବୁ ରସଗୋଲା ପୁରା ଗରମ ଅଛି, ପୁରା ସଫ୍ଟ ଅଛି। ତ ତେଣୁକରି ଏବେ ଆମେ ଫ୍ରେଶ୍ ପାହାଳ ରସଗୋଲା ଖାଇବା। ତ ମୁଁ ଏବେ ରସଗୋଲା ଖାଉଛି। ଆପଣମାନେ ଫିଲ୍ କରନ୍ତୁ ପାହାଳ ରସଗୋଲା ଖାଇଲେ କେମିତି ଲାଗିବ ମୋ ସହିତ। ଚାଲନ୍ତୁ ପାହାଳ ରସଗୋଲା ଖାଇବା। ଓଡ଼ିଶାର ବେଷ୍ଟ ରସଗୋଲା ଯଦି ଆପଣ ଖୋଜିବେ, ତ ପାହାଳଠାରେ ହିଁ ପାଇବେ। ଆଉ ଗୋଟେ ରସଗୋଲା ଆପଣଙ୍କୁ ସାଲେପୁରରେ ମିଳିବ, କିନ୍ତୁ ପାହାଳ ରସଗୋଲା ସବୁଠୁ ବେଷ୍ଟ ଆଉ ମୋ ଫେଭରାଇଟ୍। ତେଣୁକରି ମୁଁ କଟକ ଭୁବନେଶ୍ୱର ରାସ୍ତା ଯେତେବେଳେ ବି କ୍ରସ୍ କରେ, ପାହାଳ ରସଗୋଲା ଖାଇବାକୁ ଭୁଲେ ନାହିଁ। ତ ଆପଣମାନେ ବି ନିଶ୍ଚିତ ଦିନେ ନା ଦିନେ ପାହାଳ ରସଗୋଲା ଟ୍ରାଏ କରିବେ। ଏବେ ପାହାଳ ରସଗୋଲା ଖାଇଲା ପରେ ଆମେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବା। ଆସିଲା ବେଳେ ଆପଣମାନେ ଦେଖିଥିବେ, ଆମେ ବର୍ଷା ପାଇଁ ଗୋଟେ ଜାଗାରେ ରହିଥିଲୁ, କିନ୍ତୁ ଭୁବନେଶ୍ୱର ଆସିଲା ପରେ ଏଠି ବର୍ଷାର କୌଣସି ଚିହ୍ନ ବର୍ଣ୍ଣ ମିଳୁନାହିଁ। ଆହୁରି ଓଲଟା ଖରା ପ୍ରବଳ ଜୋରେ ହେଉଛି, ଖରା କାଟୁଛି। ଏଇଟା ହିଁ ସହର ଆଉ ଗାଁ ଭିତରେ ତଫାତ୍। ସେଠି ବର୍ଷା, ଏଠି ଖରା। ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ଦିନ 12ଟା ବାଜି ସାରିଛି। ଆମକୁ ଭୋକ ବି ଲାଗିଲାଣି। ଆଉ ଲକଡାଉନ୍ ଯୋଗୁଁ କୌଣସି ହୋଟେଲରେ ବସିକି ଖାଇ ହେବ ନାହିଁ, ତେଣୁକରି ଆମକୁ ପାର୍ସଲ ନେଇକି ହିଁ ଘରକୁ ଯିବାକୁ ପଡ଼ିବ। ତେଣୁକରି ପାର୍ସଲ ବେଷ୍ଟ ହେବ ଦମ ବିରିୟାନୀ, ଭେଜ୍ ଦମ ବିରିୟାନୀ ଆମେ ନେଇ ଏବେ ଘରକୁ ଯିବା। ରାଜମହଲର ଏଇ ଜାଗାର ଦମ ବିରିୟାନୀ ବହୁତ ଟେଷ୍ଟି ଥାଏ, ଭେଜ୍ ଓ ନନଭେଜ୍ ବୋଥ୍। ତ ମୁଁ ସବୁବେଳେ ଏଇଠୁ ହିଁ ବିରିୟାନୀ ନେଇକି ଖାଏ, ମୋତେ ବହୁତ ଭଲ ଲାଗେ। ତ ଏବେ ଆମେ ବିରିୟାନୀ ନେଇ ଘରକୁ ଯାଉଛୁ। Thank you for watching. Please like, share and subscribe my channel. Goodbye. Ta-da.